ଆଉ ସେଇ ଅଏଲଟା ଯେମିତି ଫ୍ରାଏ ହେଉଛି ସେଇଟା ଯାଇକି ରହି ପଡ଼ିଲି, ଗୋଡ଼ିରୁ ବାହାରେନି, ଅଳ୍ପ ବାହାରେ, ତା ପାଖରେ କିଛି ଜାଗା ନାହିଁ। मो नाम हूँ हिरण्य कुमारी गिरी, मु थर्ड ईयर मेकानिकल इंजीनियरिंग स्टूडेंट। आज जो प्रोग्राम थिला सर डॉक्टर शिवाशीष गिरी सर आसते तो से आमको बहुत किसी विषय शिखेले जमी आम हेल्थ केमी मेन्टेन कर टाइम मुझे इंजीनियरिंग स्टूडेंट आमको बायोलोजिकल जिनस बहुत कम जाना मेडिकल साइंस विषय में आम नॉलेज बहुत कम तो सार आसिकी आमको मैंने रियल लाइफ केमी आम इम्प्लीमेंट करवा आम बहुत किसी करे कि जापारे से द्वारा आम बेनिफिट कौन हो लॉस कौन हो तो सार से आमको प्राक्टिकली बुझेले आम डेली आम हेल्थ मेन्टेन करने फास्ट अफ अल आमको मैंने हेल्दी खावा सहित निजक मैंने एक्सरसाइज करवा दरकार नेचुराली सबकि आमको मैंने हेल्थ मिल पार बट आम कौन ना आर्टिफिशियली पाइबा चेस्टा करे तो सेटा सर शिखेले आमको बहुत भल इंटराक्शन थिला एंड आई थिंक वी विल इम्प्लीमेंट दिस नॉलेज टू मेक आवर लाइफ बेटर हेल्दी एंड सक्सेसफुल। थैंक यू सो मच। माय नेम इज सुरभि महंतो, नाउ आई एम स्टडी इन गवर्नमेंट पॉलिटेक्निक मयूरभंज टिकरपड़ा। तो आज आमको सर गोटे बहुत भल विषय कहले कि आम केमी आम लाइफ स्टाइल जो कि स्वास्थ्य उपर रही आम केमी इम्प्रूव करगक तो से जो आम जो सर आमको शैली दे कि जैकि ଝରଣାରେ ବାତ ନେବା କି ଆଉ କିଛି ଉପରେ ସେସବୁରେ ଆମର ଜୀବନର ସୁସ୍ଥତା ଯେଉଁ ଆମର ହେଲ୍ଥ ବଢ଼ୁପାରୁଛି ତାକୁ ଆମେ ଆଜି ଜାଣିପାରିଲୁ। ଆଜି ମୁଁ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ କଲେଜ ମୟୂରଭଞ୍ଜକୁ ଆସିଥିଲି, 300-400 ଷ୍ଟୁଡେଣ୍ଟସ୍ ଥିଲେ, ଡିପ୍ଲୋମା ଇଞ୍ଜିନିୟରିଂ ସିଭିଲ ମେକାନିକାଲ ସବୁ ଡିସିପ୍ଲିନ୍ରେ ଥିଲେ। ତାଙ୍କ ସାଙ୍ଗରେ ଗୋଟେ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ୍ ହେଲା କେମିତି ସେମାନେ ସୁସ୍ଥ ରହିବେ ଆଉ ତାଙ୍କର ସୀମିତ ସିଲାବସ୍ ନ ରହିକି ସେମାନେ କେମିତିକି ନୂଆ ଡିସ୍କଭର କରିବେ ତାଙ୍କୁ କିଛି ମୋ ଏକ୍ସପିରିଏନ୍ସ ତାଙ୍କୁ ସେୟାର କରିଲି। ଯେଉଁ ମୁଁ ଦେଶ ବିଦେଶରେ ବୁଲିକି ଯେଉଁ ଜିନିଷଟା ତାକୁ ଶିଖାଏ ଆଜି ସେ ତାଙ୍କୁ ମୁଁ ଶିଖାଉଛି ଆଉ ନିଜ ଜୀବନରେ ମଧ୍ୟ ମୁଁ ଯେଉଁ ଜିନିଷଟା କରିକି ଡାଇବେଟିକ୍ସ ଲୋକଙ୍କୁ ଠିକ୍ କରାଇଛୁ, ସ୍ପାଇନାଲ୍ କୋର୍ଡ ରିପେୟାର କରିଛୁ ଆଉ ସ୍କିନ୍ ଗ୍ଲୋ କରେଇଛୁ, ଇଭେନ୍ ଯେଉଁ ଚୁଟି କହୁଛୁ ଚୁଟିର ସମସ୍ୟା ପାଇଁ ଯେଉଁ ମେଡ଼ିସିନ୍ ଡେଭଲପମେଣ୍ଟ କରିକି ଏବେ ସାରା ବିଶ୍ୱରେ ମିଳୁଛି କେମିତି ମୁଁ ଡିସ୍କଭର କଲି। ମାର୍କେଟରେ ତ ହଜାର ହଜାର ମେଡ଼ିସିନ୍ସ ଅଛି କିନ୍ତୁ ଆମ ମେଡ଼ିସିନ୍ର ବହୁତ ୟୁଟିଲାଇଜେସନ୍ସ ଅଛି। ତ ମୁଁ ସବୁବେଳେ ସେମାନଙ୍କୁ କୁହେ କି ତମେ ଦେଖ ସିଲାବସ୍ ଯେଉଁ ଜିନିଷ ପଢ଼ୁଛ ତା ମଧ୍ୟ ପଢ଼, କିନ୍ତୁ ତା ସାଙ୍ଗରେ ତମେ ସୁପର ବ୍ରେନ୍କୁ ୟୁଜ୍ କର ଯେଉଁଟାକି ସାଇନ୍ସ କହୁଛି ୱି ନୋ ଭେରି ଲିଟିଲ୍ ଆବାଉଟ୍ ସାଇନ୍ସ। ତୁମେମାନେ ସବୁ ଆମ ଦେଶର ସମ୍ପତ୍ତି, ତେଣୁ ତୁମେମାନେ ହିଁ ଡିଆନୱା ଡିସ୍କଭର କରିବ। ଖାଲି କ୍ରିକେଟରେ ୱାର୍ଲଡ କପ୍ ଜିତିଲେ ଡିଆମାଇଲେଜ୍ କାମ ଚଳିବନି, ତୁମେମାନେ ବଢ଼ିଆ ସାଇନ୍ସ ଷ୍ଟୁଡେଣ୍ଟ, ତେଣୁ ସାଇନ୍ସର ଏମିତି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଡେଭଲପମେଣ୍ଟ କର, ଏମିତି ବୁଦ୍ଧି ଡେଭଲପମେଣ୍ଟ କର ଯେଉଁଟାକି ସାରା ବିଶ୍ୱରେ ବିକିପାରିବା, ତେବେ ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ହେବ, ଆମ ଓଡ଼ିଶା ଡେଭଲପମେଣ୍ଟ ହେବ, ଆମ ଭାରତ ଡେଭଲପମେଣ୍ଟ ହେବ। ସେହି ପୁରୁଣା ଭାରତ ଯେଉଁ ସୁନା ଭାରତ ଥିଲା ତେଣୁ ତାକୁ ପରିଣତ କରିବା ପାଇଁ ହେଲେ ଏହିସବୁ ଛୁଆମାନେ, ଏହି ପିଲାମାନେ, ଏହି ଇଞ୍ଜିନିୟରିଂ ଡିପ୍ଲୋମା ପିଲାମାନେ ତାଙ୍କୁ ନୂଆ ନୂଆ ଡିସ୍କଭର କରିବା ପାଇଁ ପଡ଼ିବ। ଇଞ୍ଜିନିୟରିଂ ନ୍ୟୁ, ଟୋଟାଲି ନ୍ୟୁ କ୍ରିଏଟିଭ, ତା ପାଇଁ ଆମେ ସୋସାଇଟିକୁ ବି କହୁଛୁ, ପ୍ୟାରେଣ୍ଟସ୍କୁ ବି କହୁଛୁ, ଷ୍ଟୁଡେଣ୍ଟକୁ ବି କହୁଛୁ, ତାଙ୍କୁ ଏନକରେଜ୍ କରିବାର ମୋର ପ୍ରଥମ କର୍ତ୍ତବ୍ୟ। ତେଣୁ ମୁଁ କଲେଜ, ପଲିଟେକ୍ନିକ କଲେଜ, ଇଞ୍ଜିନିୟରିଂ କଲେଜ ସବୁ ଯାଇ ଯାଇ ମୁଁ ଗୋଟେ କଥା ସେୟାର କରୁଛନ୍ତି, ମୁଁ ଦୁଇ ତିନିଟା ମେଡ଼ିସିନ୍ ଡେଭଲପମେଣ୍ଟ କରିପାରିଲି ଆଉ ତେଣୁ ଏଇ ଜିନିଷ ଶିଖିକି ସେମାନେ କିଛି ଶିଖିବେ, ନୂଆ ଡିସ୍କଭର କରିବେ ବୋଲି ମୁଁ ଆଶା କରୁଛି। ଆଜିର ଯେଉଁ ଇଣ୍ଟରାକ୍ଟିଭ ସେସନ୍ ରଖାଯାଇଥିଲା ହେଲ୍ଦି ଲାଇଫଷ୍ଟାଇଲ୍ ଉପରେ, ଡକ୍ଟର ଶିବାଶିଷ ଗିରି ଯିଏ ଜର୍ମାନୀରେ ଚିଫ୍ ସାଇଣ୍ଟିଫିକ୍ ଅଫିସର ଅଛନ୍ତି ଏବଂ ବିଭିନ୍ନ ୟୁରୋପିଆନ୍ ୟୁନିଭର୍ସିଟିରେ ଭିଜିଟିଂ ପ୍ରଫେସର ଅଛନ୍ତି, ଆମ ପିଲାଙ୍କୁ ସେ ହେଲ୍ଦି ଲାଇଫଷ୍ଟାଇଲ୍ ଏବଂ ଆମ ପରିବେଶରେ ଯେଉଁଟା ଆଭେଲେବୁଲ୍, ରେଡ଼ିଲି ଆଭେଲେବୁଲ୍ ଆମ ଚାରିପାଖରେ ଯେଉଁଟା ଅଛି ତାକୁ ନେଇ ଆମେ ଜୀବନକୁ କେମିତି ସହଜରୁ ଅତି ସହଜ କରି ନିଜର ସ୍ୱାସ୍ଥ୍ୟକୁ ଭଲ କରି ରଖିପାରିବା ଏବଂ ତା ସହିତ ଆମର ପ୍ରତିଟି କାମରେ ଯେମିତି କ୍ରିଏଟିଭିଟି ଏଣ୍ଡ ଇନୋଭେସନ୍ ରହିବ, ଯାହାଦ୍ୱାରା କି ଆମେ ରାଷ୍ଟ୍ର ନିର୍ମାଣରେ ଆମର ଯୋଗଦାନ ରହିଛି ବୋଲି ଆମେ ଖୁସି ହେବା। ଏବଂ ତା ସହିତ ସେ ଆଉ ଗୋଟେ ସୁନ୍ଦର କଥା କହିଲେ ଯେ ଆମ ବ୍ରେନ୍ଟା ଆମେ ସବୁବେଳେ ଓପନ୍ ରଖିବା ଏବଂ ସିଏ ତାଦ୍ୱାରା ଆମ ବ୍ରେନ୍କୁ ଯେଉଁ ନୂଆ ନୂଆ ଥଟ୍ ସବୁ ଆସିବ ତାଦ୍ୱାରା ଆମେ ଯେଉଁ ଇନୋଭେସନ୍ ବା କ୍ରିଏଟିଭିଟି ଆମ କାମରେ ରହିବ ତାକୁ ସମାଜ କଲ୍ୟାଣରେ ଆମେ ଲଗାଇବାର ଅଛି। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।